ନମସ୍କାର। ଆଜି ଆସନ୍ତୁ ଶୁଣିବା ପଞ୍ଚତନ୍ତ୍ରର ଗୋଟିଏ ସୁନ୍ଦର କାହାଣୀ। ଗୋଟିଏ ଗାଁରେ ଗୋଟିଏ ଗରିବ ବ୍ରାହ୍ମଣ ରହୁଥିଲେ। ଥରେ ଉକ୍ତ ବ୍ରାହ୍ମଣ ଜଣକ ଜଣେ ଧନୀ ଘରେ ବହୁତ ବଡ଼ ପୂଜାଟାଏ କଲେ। ଧନୀ ଲୋକଟି ଖୁସି ହୋଇ ବ୍ରାହ୍ମଣକୁ ଗୋଟିଏ ଛେଳି ଦାନରେ ଦେଲେ। ଡଉଲ ଡଉଲ ଛେଳିଟିକୁ ପାଇ ବ୍ରାହ୍ମଣ ବହୁତ ଖୁସି ହୋଇଗଲେ। ପୂଜା ଶେଷରେ ବ୍ରାହ୍ମଣ ଜଣକ ଛେଳିଟିକୁ ନିଜ କାନ୍ଧରେ କାନ୍ଧି ଘରକୁ ଫେରିଲେ। ଘରକୁ ଫେରିବା ବାଟରେ ତିନୋଟି ଚୋର ବ୍ରାହ୍ମଣକୁ ଭେଟିଲେ। ଡଉଲ ଡଉଲ ଛେଳିଟିକୁ ଦେଖି ଚୋର ତିନୋଟି ମନରେ ଲୋଭ ଆସିଗଲା। ଚୋର ତିନୋଟି ଚିନ୍ତା କଲେ, ଯଦି ଏଇ ଛେଳି ଆମକୁ ମିଳିଯାଆନ୍ତା ତାହେଲେ ଆମେ ତାକୁ ମାରି ତା ମାଂସ ଖୁସିରେ ଖାଇପାରନ୍ତୁ। ଏହାପରେ ତିନି ଜଣ ଯାକ ଚୋର ମିଶି ଉପାୟଟାଏ ଚିନ୍ତା କଲେ। ବ୍ରାହ୍ମଣଟି ଚୁପଚାପ ନିଜ ଘର ଆଡ଼କୁ ଚାଲିଥାନ୍ତି। ଗୋଟିଏ ଚୋର ବ୍ରାହ୍ମଣଙ୍କ ସମ୍ମୁଖକୁ ଆସି ପଚାରିଲା, ମହାଶୟ, ଆପଣ ନିଜ କାନ୍ଧ ଉପରେ ଏ ଅସନା କୁକୁରଟାକୁ କାହିଁକି ନେଇଯାଉଛନ୍ତି? ଚୋର କଥାରେ ବ୍ରାହ୍ମଣ ଉତ୍ତର ଦେଲେ, ତମେ କ'ଣ ଅନ୍ଧ? ତୁମକୁ ଦେଖାଯାଉନି ମୁଁ ଗୋଟାଏ ଛେଳିକୁ ନେଇଯାଉଛି? କିନ୍ତୁ ଚୋର କହିଲା, ନା ନା ମହାଶୟ, ମୋତେ ତ ଗୋଟାଏ କୁକୁର ଦେଖାଯାଉଛି। ବ୍ରାହ୍ମଣ ଜଣକ ଚୋର କଥାରେ କୌଣସି ଉତ୍ତର ନ ଦେଇ ଆଗକୁ ଚାଲିଲେ। ଏହାପରେ ଉପାୟ ମୁତାବକ ଦ୍ୱିତୀୟ ଚୋରଟି ବ୍ରାହ୍ମଣ ଜଣକ ଆଗକୁ ଆସି କହିଲା, ମହାଶୟ, ଆପଣ କାନ୍ଧ ଉପରେ ଗୋଟିଏ ମଲା ବାଛୁରୀ କାହିଁକି ନେଇଯାଉଛନ୍ତି? ଚୋର କଥାରେ ବ୍ରାହ୍ମଣ ଜଣକ ବହୁତ ରାଗିଗଲେ। ରାଗି ଯାଇ ସେ ଉତ୍ତର ଦେଲେ, ହେ ମୂର୍ଖ, ଏହା ମଲା ବାଛୁରୀ ନୁହେଁ, ଗୋଟିଏ ଜିଅନ୍ତା ଛେଳି। ଏହା କହି ବ୍ରାହ୍ମଣ ଜଣକ ଆଗକୁ ଚାଲିବାରେ ଲାଗିଲେ। ଶେଷରେ ତୃତୀୟ ଚୋରର ପାଳି ପଡ଼ିଲା। ତୃତୀୟ ଚୋରଟି ବ୍ରାହ୍ମଣ ଜଣକ ସମ୍ମୁଖକୁ ଆସି କହିଲା, ମହାଶୟ, ଆପଣ ଏତେ ବଡ଼ ମୂର୍ଖ ବୋଲି ମୁଁ ଜାଣିନଥିଲି। ଆପଣ ଜଣେ ବିଦ୍ୱାନ ହୋଇ ଗୋଟିଏ ଗଧକୁ କାନ୍ଧରେ କାନ୍ଧେଇଛନ୍ତି। ଏଥର ବ୍ରାହ୍ମଣ ଜଣକ ଟିକେ ବିଚଳିତ ହୋଇଗଲେ। ମନେ ମନେ ସେ ବହୁତ ଡରିଗଲେ। ସେ ମନେ ମନେ ଭାବିବାକୁ ଲାଗିଲେ, ସମସ୍ତେ କ'ଣ ମିଛ କହୁଛନ୍ତି? ବୋଧହୁଏ ଇଏ କୌଣସି ଖରାପ ଜୀବ, ଯିଏ କ୍ଷଣ କ୍ଷଣକେ ନିଜର ରୂପ ଏବଂ ଚେହେରା ବଦଳାଇବାରେ ଲାଗିଛି। ଏହାପରେ ବ୍ରାହ୍ମଣ ଜଣକ ସତକୁ ସତ ବହୁତ ଡରିଗଲେ। ଚିତ୍କାରଟାଏ କରି ଛେଳିଟିକୁ ନିଜ କାନ୍ଧରୁ ଫୋପାଡ଼ି ଦୌଡ଼ିବାରେ ଲାଗିଲେ। ଖୁସି ମନରେ ଚୋର ତିନି ଜଣ ଛେଳିଟିକୁ ଉଠାଇ ନିଜ ରାସ୍ତା ଧରିଲେ। ଏଇ ଗପଟିରୁ ଆମେ ଏଇ କଥା ଶିଖିଲେ, କୌଣସି ଜିନିଷକୁ ନ ପରଖି ଅନ୍ୟମାନଙ୍କ କଥାରେ ବିଶ୍ୱାସ କରିବା ଉଚିତ ନୁହେଁ।